ମାନେ ଘର ଦେବତାଙ୍କୁ ପୂଜ ଘର ଦେବତା କିଏ ନା ଦେବତା ହେଲେ ସଂସାର ଭିତରେ ଚାରି ଜଣ ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ମତ୍ୟପୁର ଦେବତା ତେଣୁ ଗୃହର ଦେବତା ହେଲେ କିଏ ନା ତୁମ ସ୍ୱାମୀ ଗୃହର ଦେବତା କିଏ ନା ତୁମ ଶ୍ୱଶୁର ଯିଏ ସ୍ୱ ଈଶ୍ୱର ହେଲେ ଶ୍ୱଶୁର ତୁମ ଶାଶୁ ଆଙ୍କୁ ସେବା କର ଶାଖାକୁ ଯାଅ ଧାରା ନିଅ ଯୁଆଡ଼େ ଯାଅ ଆପଣଙ୍କୁ ଜ୍ଞାନ ଆଜ୍ଞା ପ୍ରାପ୍ତି ହେବ ଫଳ ଆଜ୍ଞା ପ୍ରାପ୍ତି ହେବ ଆଙ୍କୁ ସେବା ନ କରିକି ହଜାରେ ଲୋକ ଦେଖାଣି ଟୋପା କ'ଣ ନା ମୁଁ କେଶବଙ୍କର ଧାରା ନେଇଛି ଏଠେଇ ଟୋପା ଲୋକ ଦେଖାଣିଆ କିନ୍ତୁ ଠାକୁର ଦେବେ ଆଜ୍ଞା ଫଳ ଦେବେନି ସେଥିପାଇଁ ଜ୍ଞାନୀ ମଣ୍ଡଳୀ ଶାସ୍ତ୍ର କହିଲେ ଏଗାର ଦିନକୁ ଲୟ କର ବାର ଦିନେ ମେଳା ମହୋତ୍ସବ ସାରି ଯେତେବେଳେ ଏ ବାର ତେରୁ କେତେବେଳେ ଯାଆନ୍ତି ଭାଗବତ କହିଲେ ଉଦ୍ଧବକୁ ବାସୁଦେବ ଲା ମୁହିଁ ଚଳିବି ନିଜ ପୁରୀ ମୋର ନିବାସ ମାତ୍ର ଥିବ ଦ୍ୱାରକା କହିଲେ କିଏ ନା ଆଜ୍ଞା ନଅଟା ଦ୍ୱାର ଯେତେବେଳେ ଆଜ୍ଞା ପାଣି ବସିବ କେତେବେଳେ ନା ଆଗେ ଚାଲେ ବଡ଼ ଭଦ୍ର ମଧ୍ୟ ଚାନ୍ଦ ମୁହିଁ ନା ପଛରେ କାଳିଆ ଆସେ ଗହଳି ଲଗାଇ ପଛରେ କାଳିଆ ଆସେ ଗହଳି ଲଗାଇ ମାରିଦେବି ମୁଁ ବଳୁଆଟା ଗାଁରେ କାହାକୁ ମାନିବିନି ଆଜ୍ଞା ରହିବ ଏ ବଳ କି ଯୋଉ ଲୋକ ଟେକୁଥିଲେ ଆଜ୍ଞା ଦଶ କ୍ୱିଣ୍ଟାଲ ଆଜ୍ଞା କିଲେ ଆଉ ଟେକି ପାରିବ ନାହିଁ ଆଗେ ଚାଲେ ବଳଭଦ୍ର ଯିଏ କୋଉ ଭୂତ ନା ଆଜ୍ଞା ତେଜ ଭୂତ ତେଜ କମିଗଲା ମଧ୍ୟ ଚାନ୍ଦ ମୁଇଁ ବୋଲନ୍ତେ କିଏ ନା ମା ସୁଭଦ୍ରା ଏ ଯୋଉ ମୋର ଗୁଲୁଗୁଲିଆ ଗାଲ ମୋର ଯୋଉ ଗୁଲୁଗୁଲିଆ ଚେହେରା ଆଉ ରହିବ ଚମ ହୋଇଯିବ ଧୁଳୁ ଧୁଳୁ ଯାହାକୁ ଦେଖିକି ସମସ୍ତେ ଆଜ୍ଞା ଭାରି ଲୋଭ କରୁଥିଲେ ମୁହଁକୁ କେହି ଆଜ୍ଞା ଅନେଇବେ ନା ପଛରେ କାଳିଆ ବାୟୁ ଭୂତ ଯେତେବେଳେ ପବନ ଉଠିବ ଆଉ କେହି ଅଭିନାମ କଣ କହିନାହାନ୍ତି ନା ଯେତେବେଳେ ଦୀପ ସାତ ହୋଇବ ଲୁକାପାତ ଭଲରେ ହୋଇବ ଲୁକାପାତ ୟା ଭିତରେ ସାତ ଦୀପ ଆଜ୍ଞା ଅଛି ଜମ୍ବୁ ଦୀପ କିଏ ନା ଆପଣ କହିଲେ କିଏ ନା ବଳରାମ ଦାସ ବହି ନାମ ହଉଛି କଣ ନା ବିରାଟ ଗୀତା ନା ନାଭିକି ଜମ୍ବୁ ଦୀପ କହି ଆଜ୍ଞା ଆପଣଙ୍କର ନାଭି ହଉଛି ଆଜ୍ଞା ଜମ୍ବୁ ଦୀପ ଯେତେବେଳେ ଦୀପ ସାତ ହୋଇବ ଉଲକା ପାତ ଜୀବ ଆସିଛି ସାତ ଦିନରେ ଜୀବ ଜୀବ ମଧ୍ୟ ସାତ ଦିନରେ କେମିତି ଯିବ ଆଜ୍ଞା ସାତ ଦିନରେ ଆସୁଛି ନା ଆସୁଛି ରାମ ଶବଦ ଶୂନ୍ୟ ରୁତ ଡାକି ରାମ ଶବ୍ଦରେ ବିନ୍ଦୁ ଆଜ୍ଞା ଖସେ ରାମଙ୍କ ଅବତାର ନମ୍ବର କେତେ ପ୍ରଥମେ ହେଲା ମତ୍ସ୍ୟ ଦ୍ୱିତୀୟରେ କଚ୍ଛପ ତୃତୀୟରେ ବରାହ ଚତୁର୍ଥରେ ନରସିଂହ ପଞ୍ଚମରେ ବାମନ ଷଷ୍ଠରେ ପର୍ଶୁରାମ ସପ୍ତମରେ ଆଜ୍ଞା ରାମ ରାମ ହେଲା ସପ୍ତାଙ୍ଗ ତତ୍ଵ ଜୀବ ପାଇଁ ସପ୍ତାଙ୍ଗ ଆମେ କେବେ ଅଷ୍ଟାଙ୍ଗକୁ ଯାଇପାରିବା ନାହିଁ ହର ହର ମହାଦେବ ମଧ୍ୟ ଅଷ୍ଟାଙ୍ଗକୁ ଆଜ୍ଞା ହାରେ ମାନି ଯାଇଥିଲେ ସେଥିପାଇଁ ଯାଇପାରିଲେ ନାହିଁ ବୋଲି
ଆଜି ଏ କଳି ଯୁଗରେ ନିଜେ କେଶବ ନାରାୟଣ ଆପଣଙ୍କୁ କହିଲେ କ'ଣ ସାଷ୍ଟାଙ୍ଗ କର ଅଷ୍ଟାଙ୍ଗ କର ସାଷ୍ଟାଙ୍ଗ କାହିଁକି ନା ଯେଉଁମାନେ କିଛି ନହେଲେ ତାଙ୍କୁ ବି ସାଷ୍ଟାଙ୍ଗ ସିଧା ପଡ଼ିଯାଉ ପଡ଼ୁଥିଲେ ଯେଉଁମାନେ କିଛି ଜ୍ଞାନ ଆରୋହଣ କରିଛନ୍ତି ତାଙ୍କ ପାଇଁ ସୂତ୍ର ହେଲା ଅଷ୍ଟାଙ୍ଗ କ'ଣ ଭରସା ଶିରସା ଦୁଷ୍ଟୁଆ ବଚସା ମନସା ତଥା କର ବ୍ୟାମ ପାଦ ବ୍ୟାମ ଜାନୁ ବ୍ୟାମ ଅଷ୍ଟାଙ୍ଗ ପ୍ରଣାମ ଉଚ୍ଚତେ ଆଠଟି ଅଙ୍ଗ ଲାଗିଲେ ତାକୁ କୁହାଯାଏ ଅଷ୍ଟାଙ୍ଗ ସେ ପ୍ରଣାମ ନିଅନ୍ତି କିଏ ଅଭିନବନଗର କହିନାହାନ୍ତି ଆକାଶରୁ ଜଳ ଭରସି ଆକାଶରୁ ଜଳ ଭରସି ନଦୀ ସମୟ ନେବେ କିଏ ନା ଆପଣ କେଶବ କାହିଁକି ଭଲ ପଦ ଅଛି ନା ହରି ହରି ବୋଲ ଶବଦ ଫେରିବ କମ୍ପିବ ଯେ ଚାରି ତାର ଆରେ ଗୋଚର ହବ ନା ହାତ ଗୋଡ ଜରି ହୋଇବୁ ଭାଙ୍ଗିବୁ ଯିବା ଗୋର ହଟରେ ମନ୍ତ୍ର ପଢିଲା ଅତିନି ଧାପରେ ନାସିକା ମଟକ ମୁଣ୍ଡରେ ଲଗା କୁଣ୍ଡଳିନୀ ଦ୍ୱାରେ ପବନ ଭରି ଇଏ ସ୍ୱତନ୍ତ୍ର ଆଜ୍ଞା ପାଠ କୁଣ୍ଡଳିନୀ କିଏ ନା ଯେପର୍ଯ୍ୟନ୍ତ ଆଜ୍ଞା କୁଳ କୁଣ୍ଡଳିନୀ ଆଜ୍ଞା ଜାଗ୍ରତ ନ ହବ ଆଚ୍ଛା କେବେ ଆଜ୍ଞା ବ୍ରହ୍ମରନ୍ଦ୍ରକୁ ବାଟ ପିଟିବ ନାହିଁ ନାହିଁ ସେ ଅଛି କୋଉଠି କୋଉଠି ମୂଳାଧାରର ଦୁଇ ଆଙ୍ଗୁଳି ଉପରକୁ ଲିଙ୍ଗ ଚକ୍ରର ଦୁଇ ଆଙ୍ଗୁଳି ତଳକୁ ଗୋଟିଏ ନାଗ ସର୍ପ କଣ କରିଛି ନା ସାଢେ ତିନି ଥର ପୁଚ୍ଛ କରି ଯିଏ ନିଜ ଲାଙ୍ଗୁଡ଼କୁ ଆଜ୍ଞା କାମୁଡ଼ିକି ଧରିଛି ତାନିଦା ଭାଙ୍ଗିଲେ ପରା ମିଳେ ଗତି ପଥ ଧୀରେ ଧୀରେ ପବନଟି ଉଠିବ ଠାକୁର କହିନାହାନ୍ତି ନା ଧର ଧରରେ ଏ ତ ଧୂଳିଆ ନାଗ ଧର ଧରରେ ଏ ତ ଧୂଳିଆ ନାଗ ଧର ଧରରେ ଯେ ନାଗ ପୁତ ମୁହିଁ ଧାରି ଦଉ ଅଛି ନାଗ ପୁତ ମୁହିଁ ଧାରି ଦଉ ଅଛି ଗୁରୁ ସମୁଦ୍ର ବୋଲେ ବୋଲନ୍ତି କିଏ ଜାଣିଛ ଜଗ ଧର ଧରରେ ଏ ତ ଧୂଳିଆ ନାଗ ଧର ଧରରେ
ମୋର ଜାଣିବୁ ନି ବରଣ୍ୟ ସନ୍ତ ସମାଜ ଯେତେବେଳେ ପବନ ଉଠିବ ନାଗୁ ଆଜ୍ଞା ଫଣା ଟେକିଲା ପବନ କଣ ବିଜିବ ନା ଶରୀର ହଉଛି ଆଜ୍ଞା ବଙ୍କା ଯୋଉ କଥା ଆଜ୍ଞା ଯୋଉ ପାଠକ ଯାଇଛନ୍ତି ଆମର ପନ୍ଦିଆ ସାକାରୁ କହୁଥିଲେ ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା ଯୋଉ ଦିନ ବହୁ ସଡ଼କି ଚାଲିବ ଘରେ ପଡିଯିବ ଡକା ହେଲେ ବହୁ ଆଇଲା କହୁଥିଲୁ ବହୁ ଗୋଟି କନୁ କରି ନ ଆଣିଛି ବାପ ଘର ଛାଡି ଆଇଲା କୋଉଠି କି ଶ୍ୱଶୁର ନା ଶ୍ୱଶୁର ଘରକୁ ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ଆଜ୍ଞା ପରମର୍ଶ ଯିବାକୁ ମିଶୁଛି କି ନାହିଁ ରସରେ ରସାଏ ପରକୁ ଏ ଜୀବାତ୍ମା କଣ କରୁଛି ପାଞ୍ଚେ ମନ ପଚିଶ ପ୍ରକୃତି ଏକାଦଶ ଇନ୍ଦ୍ରିୟ ଆଙ୍କ ସହିତ ଆଜ୍ଞା ଭାବ କରୁଛି ଦିନେ କାଳେ ଆଜ୍ଞା ପରମ ସହିତ ଭାବ କରୁନି ଯେପର୍ଯ୍ୟନ୍ତ ପରମ ସହିତ ଭାବ ନ କରିଛି ସେପର୍ଯ୍ୟନ୍ତ ବହୁର କେବେ ଆଜ୍ଞା ମୁକ୍ତି ନାହିଁ ହେ ମୋର ଜ୍ଞାନ ଗୁଣି ବରେ ସନ୍ତ ସମାଜ ସେଥିପାଇଁ ଅଭିନମ ଠାକୁର କହିନାହାନ୍ତି ଶହେ ଘର ଭାଙ୍ଗି ଠାକୁର କହିଲେ ଶହେ ଘର ଭାଙ୍ଗି ପଚିଶ କର ଶହେ କଣ ଶହେ ହେଲେ ଆମ ଭିତରେ ଶହେ କିଏ ଜୀବର ଅରପସକ୍ରତି ପ୍ରମାଣ ସେଇ ଅଭିନମ ଠାକୁର କହିଲେ ନା ଯେତେବେଳେ ମାତୃ ଗର୍ଭରେ ମୋତେ ରଖିଲ ସେଇ ଦିନ ଠାରୁ ତମର ହେଲି ଯେତେବେଳେ ମତେ ତୁମେ ମା ଗର୍ଭରେ ରଖିଲ ସେତେବେଳେ ମୁଁ ହେଇଥିଲି ତୁମର କାହିଁକି ନା ମାତୃ ଗର୍ଭ ବେଦିଛି ନା ପରମ ବରକୁ ଯିବ କନିଆ ମାତୃ ଗର୍ଭ ହେଲା ବେଦି ପରମ ହେଲା ବର ଜୀବ ହେଲା କନିଆ ଯୋଉଠି ଆଜ୍ଞା ପ୍ରକୃତ ବାହାଘର ହେଇଥିଲା ବ୍ରହ୍ମାଣ୍ଡରେ ସମସ୍ତେ ଆମେ ବାହାଘର ହେଇଛେ ଆଜ୍ଞା ନାରୀମାନଙ୍କର କୌଭାତ ପୁରୁଷ କୌଭାତ ଗୋଟି ପଡେ କୌଭାତ ପୁରୁଷର ଆଜ୍ଞା ଡାହାଣ ହାତ ନାରୀର ମଧ୍ୟ ଡାହାଣ ହାତ ଏ ବାମ ହାତ ଗୋଟି ପଡୁନି ନା ବାହାଘର ବନ୍ଧ ପରମ ସହିତ ପରମର ଯୋଗ ହଉଛି ଜୀବ ପରମ ଭେଟ ହଉ ଆଚ୍ଛା କାହିଁକି ନା ଜୀବ ପରମକ ଭେଟା ଭେଟି ନାହିଁ ଜୀବ
ଜୀବାତ୍ମା ଆଜ୍ଞା ମାତୃ ଗର୍ଭରେ ଥିଲା ତାକୁ ମାୟା ଲାଗିଥିଲା କି ନା